एठो आ ऊपर को गाँ को जीवा पई आ रास्ता नाही ये एठी जो रास्ता रही छी सीमेंट रो रास्ता जहाँ करा ही छी गाँ को जीवा पई ये एठो शेष मु आ एठो दुस्साहसिक यात्रा भरी की तो ऊपर को जाई परबिनी किंतु जहाँ जणा पड़ू छी ए रास्ता रो चित्र देखिले एठी प्रत्येक दिन लोके बधे जे किछि जणा पादचला रास्ता रे एठी जीवा आसीबा करूचंती आ किछि जणा ए रास्ता रे बाइक मध्य नै की जाऊचंती जहाँ रास्ता देखिले अनुमान करा होची किंतु जो मैंने जाऊे से नीतिदिन जाऊे बोधे ये रास्त कि मुझु दुस्साहसिक जरा भरिक जापरिनी मुझु चलिक गाँ भर को जी आ गाँ लोक सहित कथा केमी यही जो रास्ता रही रास्त केमी नीति जावा आसवा करती आम को गोटे दिन आसिले गोटे दिन किसी घंटा आसिले आम थकी जाऊ कि रास्ता दे ये गाँव रोके प्रत्येक दिन जावा आसवा करमी जावा आसवा कर मुहर हि शुणा चली चली एठी पाद थकी जाऊछि जहाँ आमे जेतेबेले आसुथुलु तळ गाँ लोकक सहित कथा होथुलु सेमाने कहुथिले एही पहाड़ दे एही रास्ता दे लोके 50 केजी चावल मुंडही के जीवा आसीबा करंती ये होचे चित्र देखुथबे ये चित्र मु जो रास्ता रे आपनो किछ समय पूर्व रो कहुथिले रास्ता रे निहाती बाइक जाउथुबो काहेकि रास्ता देखी कि लागुथुला देखुनु भाई ए रास्ता रे दिल्ली जीवा आसीबा करंती कोन करिवा आज्ञा हम तो बाध्य ए रास्ता रे जीवा पई हमर तो जीवन मरण संगे प्रतिदिन रे चला रास्ता मु जते बेले किंतु आसीथिली अनुमान करूथिली कि माने पादचला रास्ता तो निहाती किंतु बाइक भी ए रास्ता रे जीवा आसीबा करूछि किंतु भाई एटा दुस्साहसिक पूर्ण कहा जाई पारे किंतु विपदपूर्ण भी ये संपूर्ण मात्रा रे विपद रहिछि किंतु फेर भी हमर जेहेतु मेडिकल पंचायत आमर जेकोसी सरकारी ऑफिस भलमंद सब रहा आम घाटी तले तल एरिया को नगल आम किसी कार्य हो पारना से आम प्रतिदिन ये रास्त जातायात करुचु आ 400-500 लोक जेहतु उपर अच्छा रास्ता उपर निर्भर कर 400-500 लोक आज्ञा या नहीं कि के सरकारी बाबू हूँ कि ऑफिसर केमती के भेटी कि आ गए सब बड़ कथा है स्वास्थ्य जनित जितेबाला समस्या हुए कौन करती ये बाट तो एम्बुलेन्स आसवन एम्बुलेन्स तो जाई हुए नहीं आज्ञा जितेबाला स्वास्थ्य अवस्था कहारी जदि नॉर्मल थिले तो सी आम हाथ में धरिक धीरे धीरे मानने रास्ता देखे नौ बाइक रे तो नहीं हुए नहीं ना खटिया साहय कांधे बोहिक नापी पड़े सीरीयस पेसेंट जदि था बाइक बाइक एम्बुलेन्स व्यवस्था बाइक एम्बुलेन्स व्यवस्था हेनी आज्ञा कारण ये तो आम सिंगल आम बाइक रे जावाई असुविधा आम जहाँ किसी रास्ता गड़ेक जावाई पड़ो एमती रास्ता अच्छे आ जदि ए रास्ता आम न जाऊ 50-60 किलोमीटर अन्य रास्ता पछपटर भी चित्र देखु से जो आसुच्च भाई जनक सी भी से सामान चित्र कि विपदपूर्ण अवस्था समस्त जीवन रही हुए तो दुस्साहसिक पूर्ण आम कहीपर कि पादे पादे के विपद रही कौ समय भी एटी दुर्घटना घटिपे आ दुर्घटना घटले सीधा सड़ख मनीषर जीवन एटी घाटी पड़ो देखुवे एमतीया चित्र भी ये लोके जीवा आसवा कर चित्र देखेबू आमे माने ऑडिट करिवे आपण माने काहेकि ना आपण माने ही जनता नमस्कार जन ऑडिटर आउ एक अध्याय को स्वागत करुछि मु सतरूपा सामंतराय यार भितर आमे अनेक जिला बुलिलेनी आउ आमे आसी आज कि आज जो जिल्ला रे रहिछे ए जिल्ला होउछि सुंदरगढ़ एवं जो रहिछि केन्दुझर जिल्लार सीमांत गाँ ये होउछि ऊपर कादोकड़ा गाँ आउ यार ब्लॉक रहिछि बांसपाल ए गाँव में लोके केमिति रुहंती एमानकर जीवनशैली कौन पहाड़ उच्चरे एमाने केमिति बंचंती आउ सरकारंकर जो विकास कथा कह जाए एमानंक पाखरे केते पहुंचीछि ए सबु जिनसकु परखिबा आज आमर ही कार्यक्रम रे तेबे चालंतु मो सहित गाँ भितर को जिबा आउ सेठी परखिबा विकास केते सत केते मिछ आम
ଆମେ ଯେଉଁ ଗାଁକୁ ଯାତ୍ରା ଭରିଥିଲେ କିଛି ସମୟ ପୂର୍ବରୁ ସେଇ ଗାଁରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଯେଉଁ ରହିଛି ଖଣ୍ଡାଧାର ପାହାଡ଼ର ଉପର କାଦୋପଡ଼ା। ତଳେ ଯେଉଁ ଗାଁ ରହିଛି ସେଟା ତଳ କାଦୋପଡ଼ା ବୋଲି କୁହାଯାଏ, ଆଉ ଇଏ ହେଉଛି ଉପର କାଦୋପଡ଼ା। ଆମେ ବର୍ତ୍ତମାନ ଗାଁରେ ପହଞ୍ଚିଛୁ, ଆଉ ଗାଁର ଚିତ୍ର ଦେଖୁଥିବେ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଖଣି ଭିତରେ ଗାଁଟି ରହିଛି, ଚାରିଆଡ଼େ ଖଣି ଖାଦାନରେ ରହିଛି, କିନ୍ତୁ ଗାଁ ଆଜି ବି ଅନେକ ଜିନିଷ ଆମେ ରାସ୍ତାରେ ଯେମିତି ଦେଖିଲେ ଯିବା ପାଇଁ ରାସ୍ତା ନଥିଲା, ଯିବା ଆସିବା ଗମନାଗମନର ଅସୁବିଧା ଥିଲା, ସବୁକିଛି ଜିନିଷର ଅସୁବିଧା ଥିଲା, ତାରି ଭିତରେ ଏ ଗାଁଟି ରହିଛି। କିନ୍ତୁ ହୁଏତ ଗାଁ ଭିତରକୁ ପୁରା ଗଲେ ଗାଁଙ୍କ ସହିତ ଗାଁ ଲୋକଙ୍କ ସହିତ କଥା ହେଲେ ଜାଣିପାରିବା ଆଉ କେତେ ସୁବିଧା ତାଙ୍କୁ ମିଳିଛି ଆଉ କ'ଣ କ'ଣ ମିଳିବାର ବାକି ରହିଛି। ମାଉସୀ ନମସ୍କାର, ତମ ଗାଁକୁ ଆସିଥିଲୁ ଆମେ, ବୁଲୁଥିଲୁ, ବସିବି ଟିକେ। ନା ନା ନା, ଚଟି ଆଣିବାର କିଛି ଆବଶ୍ୟକ, ବଢିଆ ହେଇଛି ଘର। ମାଉସୀ ତମକୁ କେତେ ବର୍ଷ ହେଲାଣି ଭତ୍ତା ପାଉଛ? ଭତ୍ତା ନାଇଁ ଦେଇକି, ତମକୁ ତ ଦେଖିଲେ ଲାଗୁଛି 60 ଉପରକୁ ହେଇଯାଇଥିବ। ହଇ ତ ନାଇଁ ଦେଉଛନ୍ତି, ଆଉ କି କହିବି, ତେବେ ବି ତ ନାଇଁ ଦେଉଛନ୍ତି, ନାଇଁ ଦଉନାହାନ୍ତି। ନାଇଁ ମାଉସୀଙ୍କୁ ପାଖାପାଖି 60 ଉପରକୁ ହେଇଥିବଣି ତ? ହଁ ହେଇଥିଲା। କେମିତି ଭତ୍ତା ପାଉନାହାନ୍ତି? ଆଉ କେତେ ପ୍ର ମୁଁ ଦେଇଦେଇ ତ, ଆଉ ସେମାନେ ଆଜି ପର୍ଯ୍ୟନ୍ତ କେହି ଆଉ ଆମର ଭଲ ବୁଝିଲେନି ତାଙ୍କର, ଆଉ ଆଜି ବୋଲୁଛନ୍ତି ହଁ ଫର୍ମ ଦେଇଛୁଁ, କାଲି ବୋଲୁଛନ୍ତି ଫର୍ମ ଦେଇଛୁଁ, ଆଉ ଆଜି ଦେଖିଲା ବେଳେ ଆସିକି ଭତ୍ତା ନାହିଁ, କାଲି ଦେଖିଲା ବେଳେ ଭତ୍ତା ଆସିକି ନାହିଁ, ତମର ଆସିନି କହନି। ଗାଁରେ ସବୁ ସୁବିଧା ଅଛି? ସବୁ ସୁବିଧା ସୁଯୋଗ ସୁବିଧା ବୋଲେ ବହୁତ ଅସୁବିଧା। ଅସୁବିଧା ମାନେ କ'ଣ ଅସୁବିଧା? କ'ଣ ଅସୁବିଧା, ଆମେ ଗୋଟେ ଭତ୍ତା ଗୋଟେ କାଦକଳାକୁ ଆମର ସବୁ ପଞ୍ଚାୟତକୁ ଯାଉଛୁ, ସେଇ ଚାଲିକରି କି ଗୋଟେ ବାଇକ୍ କିମ୍ବା କାର୍ କହିଲେ ଯେ ସିନା ଚାଲି ଚାଲି ବାଡ଼ି ଧରିକିରି ଭତ୍ତା ପାଇଁ ଯାଉଛୁ, ଫେରି ଘର ଦ୍ୱାର ମେଡ଼ିକାଲ ଫେଡ଼ିକାଲ ଗଲେ ବି ସେ ଭତ୍ତା ବହୁତ ଏଇ ଘଟି ଚଢ଼ି ଓହ୍ଲେଇକିରି ଯାଉଛୁ। ଦେହ ପା ଖରାପ ହେଇଗଲେ କେମିତି କ'ଣ କରୁଛ? ଦେହ ପା ଖରାପ ହେଲେ ସେଭଳିଆ ରହିଛୁ, ଆଉ ମେଡ଼ିକାଲ ଆଉ ଯାଇପାରି ହେଉଛି କି, ଘଟି ରାସ୍ତା ତ ଯାଇ ହେଉନି। କେତେ ବର୍ଷ ହେଲାଣି ତମେ ଗାଁର? ତମେ ଗାଁକୁ କୁଣିଆ ଆସିଛ? ହେଲେ ହଁ, ହେଲେ ଏଠି ଆମର ଏଇ ଘରେ କେହି ଲୋକ ନାହିଁ, କିଛି ନାହିଁ, ହେଲେ ତାଙ୍କର ଜ୍ୱାଇଁ ମୁଇଁ, ହେଲେ ଅସୁବିଧାରେ ପଡ଼ିଛନ୍ତି, ଅସୁବିଧାରେ ପଡ଼ିଛନ୍ତି ନାହିଁ ବୋଲେ ମୁଇଁ ଆସିକରି କିଛି ଅସୁବିଧା ଅସୁବିଧା ମୁଁ ଦେଖୁଛି ଚାହୁଁଛି। ଆଚ୍ଛା, ଏଇ ଯେଉଁ ସୁବିଧା ଅସୁବିଧା ଦେଖୁଛ କଥା କହିଲ, ଏଇ ଗାଁରେ ତ ତମେ ଜଣେ, ଫିର୍ ବି ତମେ ଗାଁକୁ ପାଖରୁ ଦେଖିଛ, ଗାଁକୁ ଦେଖିଛ, ଗାଁକୁ ଚିହ୍ନିଛ, କ'ଣ କ'ଣ ଅସୁବିଧା, ମୁଖ୍ୟ ଅସୁବିଧା କ'ଣ କ'ଣ? ମାନେ ଅସୁବିଧା ମାନେ କି କହିବି, ମାନେ ଟିକେ ଘର ଦ୍ୱାର ଟିକେ ଆମର ମାନେ ସୁବିଧା ଅସୁବିଧା କରନ୍ତୁ, ମାନେ ଏଠି ରାସ୍ତାଘାଟ ଟିକେ ହେଉ, ରାସ୍ତାଘାଟ ମାନେ ଏଇଟା ଦେଖୁଛ କି ହେଉଛି, ଏସବୁ ସବୁ ପାଳି ଫାଳି ସବୁ କିଛି। ମାନେ ଗାଁ ଲୋକଙ୍କର ସେଇ ଗୋଟିଏ କଥା, ଯାହା ବି ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଶିକ୍ଷା ପାଇଁ ଯାହା ସୁବିଧା ମିଳୁନି ସେଇ କଥା କୁହନ୍ତୁ, ବା ଯେକୌଣସି ବି ସମସ୍ୟା ରହିଛି, ପଞ୍ଚାୟତ ଘର କଥା କୁହନ୍ତୁ, ଚାଉଳ ଆଣିବା କଥା କୁହନ୍ତୁ, ସବୁ ସମସ୍ୟାର ଗୋଟିଏ ସମାଧାନ ଯଦି ରାସ୍ତା ହେଇଯିବ ଏ ଗାଁକୁ, ତେବେ ଏ ରିପୋର୍ଟ ଯେଉଁମାନେ ଦେଖୁଛନ୍ତି, ଯେଉଁ ସରକାରୀ ଅଫିସର ବାବୁମାନେ ଦେଖୁଛନ୍ତି, ସେ ରାଜ୍ୟର ହୁଅନ୍ତୁ ବା କେନ୍ଦ୍ରର ହୁଅନ୍ତୁ, ସେ ଯେକୌଣସି ବି ସରକାର ହୁଅନ୍ତୁ, ସରକାର ଯଦି ଲୋକଙ୍କ କଥା ଶୁଣିବେ ଆଉ ଯଦି ଏଠି ରାସ୍ତାଟିଏ ଭଲ ରାସ୍ତାଟିଏ ଏମାନଙ୍କୁ ଦେବେ, ହୁଏତ ଏମାନେ ଆପଣମାନଙ୍କ ପାଖରେ ଚିର ଋଣୀ ହେଇକି ରହିବେ। ଆହୁରି ଗାଁ ଭିତରକୁ ଯିବା, କିଛି ଲୋକଙ୍କ ସହିତ ମିଶିବା, ତାଙ୍କ ଦୁଃଖ ସୁଖ, ଗାଁର ଚଳଣି, ତାଙ୍କର ଜୀବନଶୈଳୀ ସବୁକିଛିକୁ ପରଖିବା, ଗାଁ ଭିତରକୁ ଯିବା। ଗାଁ କେବେ ଶିଶୁର ନିଷ୍କପଟ ହସ ଟିକା କରେ ତ କେବେ ଝରଣାର କଳକଳ ସ୍ୱଚ୍ଛ ରାଗରେ, କେବେ ଗଛ ଆଢୁଆଳରେ ସୂର୍ଯ୍ୟଙ୍କ ଅପଲକ ଚାହାଣିରେ ତ କେବେ ପୁଣି କୃଷ୍ଣଚୂଡ଼ାର ଲାଲଟହଟହ ସ୍ୱପ୍ନ ରଙ୍ଗରେ ନିଜକୁ ଭିଜାଏ, ନିଜକୁ ସଜାଏ, ନିଜକୁ ପୁଣି ଭିତରେ ନିଜକୁ ଭଲ ପାଏ। ଏସବୁ ପରେ ବି ଗାଁ ଅନ୍ୟଠୁ ନିଆରା, ଏକଦମ ଭିନ୍ନ। ଏ ଗାଁ ଦୂରରୁ ଯେତିକି ସୁନ୍ଦର, ନିକଟରୁ ଦେଖିଲେ ସେତିକି ସୁନ୍ଦର। ଗାଁ ଭିତରେ
पक्का घर टी आम देखा पाइलुनु आउ जहाँ भी घर अच्छी सब कच्चा घर माटी घर किंतु से गुड़ी को एते सुंदर रे से माने सजेई चंती एवं माटी रो देखुथबे केमतिया गां भितर रो चित्र जो देखि बारी थिबे एकदम सुंदर एकदम जहाँ आखि लागि जाउछि एभलिया घर अछि आमे ये होछि गां रो चित्र एभलिया जिनिस सब बेले देखिया को मिलेनी गां भितरे ही देखिया को मिले शहर रे जते बेले आमे घर खोजी था सब बेले कंक्रीट घर जुआड़े भी देख कंक्रीट घर किंतु एठी माटी छपर घर और बेस सुंदर ताको सफा सुतरा करके से माने रखिछन ये तो होछि आम ओडिसा रो गाँव रो परिवेश देखंतु गाँ भितरे भी टेक्नोलॉजी बदलुछि युग बदलुछि आमे गाँव रे जो जेमती आगुरु देखुथले कि गाँव रो लोके जो थिले कि आमे निज कथा भी जदि कहबे आमे तो लूडो खेलुथले सब पटार खेलुथले पटा पडुथला लूडो पट्टी पडुथला एवं सेथिरे आमे पकोउथले किनो टेक्नोलॉजी बदलिछि युग बदलिछि एठी भी गाँव लोके मोबाइल रे लूडो खेलुचंदी मौसा लूडो मोबाइल रे आ पट्टी रे खेलु न पटरे आओ कोड खेलवा आजा जे जो जो को जहा इना पिला मन हमको सिखौचुन पर हमें सिखुचु काम धाम किछि नै हमर तनो बसिवा अपेक्षा खासबाट बडो अच्छा खेलो रे लागि छु कोन करबो आजा अच्छा मोसा टिके बसिबे कथा हबा टिके गां विषय रे बसिवा आजा टिके जगह दियौ तो मते बसंतु अच्छा मोसा गां रे हमें जे आसुथुलु मते तो लागु जे तमे गां रो बहुत पुराना लोक होइतो निहाती बाबरे गां केते वर्ष हलानी आपन को ଆଜ୍ଞା ଆମେ କହିପାରିବୁନି ହେଇଗଲାନି ଆମର ବାପ ଯା ମୂଳରୁ ତିନି ପାଠ ଚାରି ପାଠ ହେଇଗଲାନି ଏ ଗାଁରେ ଅଛ ଗାଁରେ ଅଛୁ ବସା ବସେଇ ଏ ଯେଉଁ ରାସ୍ତା ଏ ରାସ୍ତା ପ୍ରୋବ୍ଲେମ୍ ଯୋଗୁଁରୁ ତ ଆମେ ଭାରି ହଇରାଣ ହେଉଛୁ ଦେଖନ୍ତୁ ମୁଖ୍ୟ କାରଣ ହେଲା ରାସ୍ତା ରାସ୍ତା ନହେଲା ପର୍ଯ୍ୟନ୍ତ ଗାଁ ଡେଭଲପ୍ ହେଇନାହିଁ ହେବ ବି ନାହିଁ ତାପରେ ଆଉ ଗୋଟେ କଥା ଆଜ୍ଞା ଦେଖ ଶୁଣନ୍ତୁ ଏ ଯେଉଁ ଆମର ଭତ୍ତା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା ବୁଢ଼ା କିମ୍ବା ବୁଢ଼ୀ ସେମାନଙ୍କର ନା ଗଭର୍ଣ୍ଣମେଣ୍ଟ କ'ଣ କଲା ନା ନେଇକିରି ପାସ୍ ବହି ମାଗି ଦେଇକିରି ବାଂଶପାଡ଼ ରଖେଇଦେଲା ସେ ବୁଢ଼ା ବୁଢ଼ୀ ବାଂଶପାଡ଼ ଯିବେ ପଇସା ଉଠେଇବେ ଛୁଆ କବିଲା ପୋଷିବେ ନା ମରିବେ ନା ବଞ୍ଚିବେ ଯଦ୍ୟପି ହେଲା ଘାଟିଟା ଯଦି ଆମର ହୁଅନ୍ତା ତାହେଲେ କିଛି ନହେଲେ ଗାଡ଼ି ଫାଡ଼ି ଖଣ୍ଡେ ଯଦି ଆସନ୍ତା ଚାରି ଚକିଆ କି ଛଅ ଚକିଆ ସେ ଗାଡ଼ିରେ ହେଲେ ଯାଇକିରି ଆମେ ଦୁଇ ପଇସା ଆଣିକିରି ଉପକୃତ ହୁଅନ୍ତୁ କି ଛୁଆ ପିଲା ପୋଷନ୍ତୁ ସେ କଡ଼େ ବି ନାହିଁ ଆମେ କମ୍ସେ କମ୍ 15 ଥର ଏଗା ତ ଆମେ ଗଣିକି ରଖିନି 15 ଥର ଆମେ ଯାଇକିରି କଲେକ୍ଟର ଅଫିସରେ ଆମେ ଯାଇକିରି ଗ୍ୟାଦରିଂ କରିଛୁ ହେଲେ ବି ଆମ କଥା ଶୁଣିଲେନି କାହିଁକି ଏଇଟା କାହିଁକି ଆମ ଆଭେଟିକି ରଖିଲେ ଗାଁଟାକୁ ସେଟା ତ ଆମେ କିଛି ବୁଝିପାରୁନି ଭିତର କଥା କେହି ଜାଣନ୍ତିନି ତେଣୁ ଆମେ ଯଦି ଆମର ତ ବୟସ ହେଲାଣି ଏତିକି 60-70 ତେଣୁ ଆମ ବଞ୍ଚି ଥାଉ ଥାଉ ଯଦି ଆମର ଏଇ ଘାଟିଟା ରୋଡ଼ ରାସ୍ତା ହୋଇଯାଆନ୍ତା ତାହେଲେ ଆମର ଜୀବନର ଭାରି ଖୁସି ଚାଉଳ ଇନାସନା ଚାଉଳ ଏଠି ଦେଉଛି ଯଦି ଆମେ ହେବ 6 ମାସ କି 4 ମାସରେ ଯାହା ପାଉଛୁ ପାଉଛୁ ସେଠାରେ କିଛି ଅଭିଯୋଗ ନାହିଁ କାଦକଳରୁ ଯେତେବେଳେ ଆମେ ଚାଉଳ ଆଣିକିରି ଛୁଆ କବିଲା ପୋଷୁଥିଲୁ କମ୍ ଗୋଟେ କଷ୍ଟ ଥିଲା ଏଇନା ବର୍ତ୍ତମାନ ବି କଷ୍ଟ ଅଛି ଯେଉଁ ରାସ୍ତା ଆଖିରେ ଧରିକିରି ଆମେ ଓହ୍ଲୁଛୁ ଉଠୁଛୁ ସେଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଆଖି ପକାଉନାହାନ୍ତି ଆମର ମନର ଭାରି ଅଶାନ୍ତି ଭାରି ଦୁଃଖ ଆମେ ଏଇନା ଏଇ ପଇସା 500 ଟଙ୍କା କି 1000 ଟଙ୍କା କେଉଁଠୁ ମିଳିବ ଆମେ 500 ଟଙ୍କା ପାଇଲେ 5000 ପାଇଲା ଭଳିଆ ଆମକୁ ଲାଗୁଥିଲା ସେଇ 500 ଟଙ୍କା ଏଇନା ପଳେଇଲା ବ୍ଲକରେ ଆମେ ଯିବୁ ଲାଇନ୍ରେ ଠିଆ ହେବ ଲାଇନ୍ରେ ଥିଲା ବେଳେ ଯଦି 500 ଟଙ୍କା ଉଠେଇ ପାରିଲୁ 200 ଟଙ୍କା ଖର୍ଚ୍ଚ କଲୁ 300 ଟଙ୍କା ଧରିକିରି ଆସିଲୁ ଯଦି ଲାଇନ୍ରୁ ଯଦି ବେଲାଇନ୍ ହେଇଗଲ ଯଦି ପାଇଲ ନାହିଁ ଜାଗା ତାହେଲେ ସେ ଗଲା ହାତରୁ 200 ଟଙ୍କା ଖାଅ ଘରକୁ ଆସ ସବୁ ମଉସା ଯାହା ମନର ବେଦନା ଥିଲା ଯାହା କଷ୍ଟ ଥିଲା ଗୋଟି ଗୋଟି କରି କହୁଥିଲେ ମଉସାଙ୍କ ପରେ ଆଉ ମୋତେ ୟା ଉପରେ ମୋ ଟିପ୍ପଣୀ ରଖିବାକୁ ବି ଆଉ ଇଚ୍ଛା ହେଉନି ଭାଇ ଗାଁର ତ ତମେ ଯୁବପିଢ଼ି ହୁଏତ ତମେ କାମ କରୁଛ ନା ପାଠ ପଢୁଛ କ'ଣ କେମିତି ପାଠ ପଢ଼ିକି ମ୍ୟାମ୍ ଏଠି ପ୍ରାୟତଃ ବହୁତ ଯୁବକ ଯୁବତୀ ଏମିତି ପାଠ ପଢ଼ିକି ବି ଆଜିକା ସିଚୁଏସନ୍ରେ ବେକାର ଅଛନ୍ତି କାରଣ ଏଠି ତ ଗାଁରେ ଏବେ ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଅଛି କିନ୍ତୁ ଆଗରେ ଗାଁରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ବି ଜାଣିଥିବେ କି ନଥିବେ ଏଇ ଉପର ଇଲାକାରେ ଏଠି ଗୋଟେ ଗାଁ ଅଛି ବୋଲି ତେଣୁ ଏଇ ଲୋକମାନେ ସେମାନେ ଭାବନ୍ତି ଯେ ଏମାନଙ୍କୁ କିଛି କିଛି ଆମେ ଯୋଗ୍ୟତା ବା ଆଖି ଦେଖାଣିଆ ଟିକେ ପାଠ ପଢ଼େଇଛୁ ତେଣୁ କି ଏମାନଙ୍କର ସଜେସନ୍ ନେଇକରି ଆମେ ଯାହାକି ରାସ୍ତାଘାଟ ପାଣି ପାଣି ସମସ୍ୟା ଦୂର କରିବା ପାଇଁ ସେମାନେ ଘନ ଘନ ଆମମାନଙ୍କୁ ଡାକିକରି ଏକାଠି ଗ୍ୟାଦରିଂ କରିକି ସେମାନେ ତାଙ୍କର ପ୍ରଚେଷ୍ଟା ବହୁତ ରହିଥିଲା ଯେ ଗାଁ ଡେଭଲପ୍ କେମିତି କରିବା କ'ଣ କରିବା ରାସ୍ତାଘାଟ ପୁଣି ଆମେମାନେ ସବୁ ଯାଇ
କିଛି ଯୁବ ସମାଜ ଯାଇ ଆମେ କଲେକ୍ଟର ଅଫିସରେ ପ୍ରାୟତଃ ଗ୍ରିଭାନ୍ସରେ 4-6 ଥର ଖଣ୍ଡେ ଆମେ କଲେକ୍ଟରକୁ ଜଣେଇଥିଲୁ ରାସ୍ତା ବାବଦକୁ, କିନ୍ତୁ ସିଏ ବି କର୍ଣ୍ଣପାତ କଲେ। ଏଇଠି ଗୋଟେ କଥା, ଏଇ ଯେଉଁ ଗ୍ରିଭାନ୍ସ ସେଲ୍ ସବୁ ଆମର ଅଧିକାରୀମାନଙ୍କ ପାଖରେ ହେଇଥାଏ, ତାହା କ'ଣ ପାଇଁ ହେଇଥାଏ? କେବଳ ଅଭିଯୋଗ ଶୁଣିବା ପାଇଁ ନା ଅଭିଯୋଗ ଶୁଣିଲା ପରେ ତାର ସମାଧାନର ସୂତ୍ର କାଢ଼ିବା ପାଇଁ? ମୁଁ ଆଜି ପର୍ଯ୍ୟନ୍ତ ଏଇ ଗ୍ରିଭାନ୍ସ ସେଲ୍ର କଥାକୁ ମୁଁ ନିଜେ ବି ହଜମ କରିପାରେନି। ଯେକୌଣସି ବି ସମସ୍ୟା ଥିଲେ ଲୋକେ କହୁଛନ୍ତି ଆମେ ଗ୍ରିଭାନ୍ସ ସେଲ୍କୁ ଯାଉଛୁ, ଆମର କଥା ଶୁଣଉଛୁ, ଆମର ଅଭିଯୋଗ ଶୁଣଉଛୁ, ଅଭିଯୋଗ ଶୁଣାଯାଉଛି, କିନ୍ତୁ ତାର ସମାଧାନ ହୋଇପାରୁନି। ଏ ଗ୍ରିଭାନ୍ସ ସେଲ୍ କ'ଣ ପାଇଁ ଅଛି ତା ହୁଏତ ସେ ସରକାରୀ ବାବୁ ଅଫିସରମାନେ ହିଁ ଜାଣିଥିବେ। ବାବୁ ସାର୍, ଏ ଗାଁକୁ ଆପଣଙ୍କର ବିଧାୟକ ହେଲା କି MLA ହେଲା କି MP ହେଲା, ଯିଏ ବି ଆପଣଙ୍କ ଅଞ୍ଚଳର କି ସରକାରୀ ବାବୁ ହେଲା, ଅଫିସର ହେଲା, କଲେକ୍ଟର ହେଲା, ଏ ରାସ୍ତା ଦେଇକି ଆସନ୍ତି ତ? ଏ ରାସ୍ତା ଦେଇକି ଆସନ୍ତିନି ମ୍ୟାମ୍, ଏ ରାସ୍ତା ଦେଇକି ଆସନ୍ତିନି। ସେମାନେ ପ୍ରାୟତଃ କାଳିମାଟି ଦେଇକି ଆସନ୍ତି, କିନ୍ତୁ ଆମର ହେଉଛି ଏଇଟା ପଞ୍ଚାୟତକୁ ରାସ୍ତା। ଆଉ ଶିକ୍ଷାଗତ ଉନ୍ନତି କରିପାରୁନାହାନ୍ତି ଗାଁ ଲୋକ, କାରଣ ଏଇ ସ୍କୁଲ ନାହିଁ। ସ୍କୁଲ ପରେ ଯେଉଁ ସ୍କୁଲଟା ଅଛି ବର୍ତ୍ତମାନ 8 ପର୍ଯ୍ୟନ୍ତ ଅଛି, 8 ପରେ 9-10 ଅଛି ଆମର କାଦକଳାରେ, ଏବଂ +2 ଅଛି ଆମ ଯାଇକି ଶୁଆକାଠିରେ। ପ୍ରାୟ ଏଇଠୁ 60 କିଲୋମିଟର ପାଖାପାଖି ହେବ। କିନ୍ତୁ ଦୁଃଖର ବିଷୟ ଏତିକି ମ୍ୟାମ୍, ଏଇଠୁ ଯେଉଁ ପିଲା ଶୁଆକାଠି କଲେଜକୁ ପଢ଼ିବା ପାଇଁ ଯାଉଛି, ଆମେ ନିଜେ ଏଇ ଭାଇ ସହିତ ଆମେ ବି ପଢ଼ୁଥିଲୁ ସେଇ ଶୁଆକାଠି କଲେଜରେ, କିନ୍ତୁ ପଢ଼ିବା ଭିତରେ ଏଇଠୁ ଆମକୁ 3:30 ବେଳେ ଆଲାର୍ମ ଦେଇକରି ସକାଳୁ ଉଠିବା ପାଇଁ ପଡ଼େ। 3:30 ଅଧା ଘଣ୍ଟା ପ୍ରିପେୟାର ହେଇକରି ଆମେ 3:30-4 ଭିତରେ ଏଇଠୁ ଆମେ ଚାଲି ଘାଟି ରାସ୍ତା 5.5 କିଲୋମିଟର ଆମେ ତଳକୁ ଗଲାଉ, କାରଣ 6:30 ଭିତରେ ସେଠି ଯଦି ଆମେ ନ ପହଞ୍ଚି ପାରିବୁ ତାହେଲେ କଲେଜ ଆମେ ପାଠ ପଢ଼ି ପାରିବୁନି, କାରଣ ସେଇ ଟାଇମ୍ରେ ବସ୍ଟା ମିସ୍ କରିଯାଇଥାଏ। ତେଣୁକି ଆମେ ସେଇ ଟାଇମ୍ରେ ଏବେ ବି ତ ସେଇ ସମସ୍ୟା ହଉଥିବ, ଯେଉଁମାନେ 9ମ-10ମ ପଢ଼ୁଥିବେ ସେମାନଙ୍କର ସେଇ ସମସ୍ୟା ଥିବ। କିଛି ପରିବର୍ତ୍ତନ ହେଇନି ମ୍ୟାମ୍, ଏପର୍ଯ୍ୟନ୍ତ ବି କିଛି ପରିବର୍ତ୍ତନ ହେଇନି। ଆମେ ବି କଲେକ୍ଟର ଦ୍ୱାରସ୍ଥ ବାରମ୍ବାର ହେଲୁନି, ତଥାପି ଏପର୍ଯ୍ୟନ୍ତ କିଛି ଗାଁ ଭିତରେ କିଛି ଡେଭଲପ୍ ହେଲା ଭଳିଆ କି ପ୍ରାୟତଃ ମୋତେ ଲାଗେ, କାରଣ ଏଇଟା ପ୍ରାୟତଃ ସେଇ ଗ୍ଲୋବାଲ ନକ୍ସାରେ ବି ଅଛି କି ନାହିଁ ଗାଁଟା, ମୁଁ ବେଳେବେଳେ ସେଇଟା ଚିନ୍ତା କରେ, ଅନୁମାନ କରେ। ଏଇଠି ଗୋଟେ କଥା, ଭାଇଙ୍କ ମନର ଯେଉଁ କଷ୍ଟ ରହିଛି ଜଣାପଡ଼ୁଛି। ସେ ସବୁ କଥା କହିଲେ, କିନ୍ତୁ ଗୋଟିଏ କଥା କହିଦେଲେ କି ଗ୍ଲୋବାଲ ନକ୍ସା, ଯେଉଁ ନକ୍ସା ତିଆରି ହେଉଛି ସେଇଥିରେ ଏଇ ଗାଁର ଚିତ୍ର ଅଛି ନା ନାହିଁ, ବା ଭୂଗୋଳରେ ଏ ଗାଁର ପ୍ରସ୍ତୁତି ଯେଉଁ ରହିଛି ମାନଚିତ୍ରରେ, ଏ ଗାଁର କିଛି ଅସ୍ତିତ୍ୱ ଅଛି କି ନାହିଁ ତାହା ବି ଏ ଗାଁ ଲୋକେ ଜାଣିନାହାନ୍ତି। ତ ଏଇଠୁ ହିଁ ଜଣାପଡ଼ୁଛି ଏଇଠି ବିକାଶ କେତେ ସତ କେତେ ମିଛ। ଆହୁରି ଗାଁ ଭିତରକୁ ଯିବା, ଆଉ କିଛି ଲୋକଙ୍କ ସହିତ ମିଶିବା। ଯୋଜନା ସବୁ ଏ ଗାଁ ପାଇଁ 7 ସପନ, ବିକାଶ କହିଲେ ଏଠି କେବଳ ଯାହା ସୂର୍ଯ୍ୟଙ୍କ ଅସରନ୍ତି ନୀତି, ପୁଣି ଏକ ନୂଆ ସକାଳକୁ ନେଇ, ଯେଉଁ ସକାଳ କେବଳ ପୁରୁଣା ଦିନର ଗୀତ ହିଁ ଗାଉଥାଏ, ତଥାପି ଏଠି ଆଶା ବାଡ଼ି ଧରି ଆଗକୁ ଚାଲୁଥିବା ନିରଥ ବୁଢ଼ୀ ମା ଟେର ପରି। ଏସବୁ ଜିନିଷ ଗାଁରେ ଦେଖିବାକୁ ମିଳେ। ଦେଖନ୍ତୁ, ଇଏ ଯେଉଁ ତୁଳସୀ ଗଛଟି ଲାଗିଛି ତା ତଳେ ଯେଉଁ ରହିଛି ଇଏ ହେଉଛି କାଠଗଣ୍ଡି। କାଠଗଣ୍ଡି ଭିତରେ ତାକୁ ଫମ୍ପା କରାଯାଇଛି, ଖୋଳ କରାଯାଇକି ମାଟି ପୋତା ଯାଇଛି, ଏବଂ ତା ଭିତରେ ତୁଳସୀ ଗଛ ଲଗାଯାଇଛି, ଏବଂ ଉପରେ ଠେକି ବନ୍ଧାଯାଇଛି, ଠେକିରୁ ପାଣି ଝରୁଛି, ଏବଂ ଏଠି ତୁଳସୀଙ୍କ ଉପରେ ପାଣି ଝରୁଛି। ଏସବୁ ଜିନିଷ ଆମେ ସହରରେ ପାଇବାନି, ଏସବୁ ଜିନିଷ ଆମେ ଗାଁ ଭିତରେ ପାଇବା। ଯଦି ବି ଆମେ ସହରରେ ଦେଖିଥିବା କେଉଁଠି କେଉଁଠି ସେଇ ଛୋଟ ଗମଲାଟିଏ ହେଇଥିବ, ତାରି ଭିତରେ ହେଇଥିବ, କିନ୍ତୁ କାଠ ଗଣ୍ଡି ଲାଗିଥିବ, ଏମିତି ଲିପା ପୋଛା ହେଇଥିବ, ଏସବୁ ଜିନିଷ ଓଡ଼ିଶା ଭିତରେ ଯେତିକି ବି ଗାଁ ରହିଛି ତା'ର ପରମ୍ପରା ଅଲଗା, ତା'ର ଅନୁଭୂତି ଅଲଗା। ଗାଁ ଭିତରେ ଯିଏ ରହିବ, ଗାଁ ଭିତରେ ଯିଏ ସମୟ ବିତେଇବ, ସିଏ ହିଁ ତାକୁ ଅନୁଭବ କରିପାରୁଥିବ। ମାଉସୀ କ'ଣ କରୁଛ? ଭାତ ରାନ୍ଧିବା ପାଇଁ ଚୁଲା କରୁଛୁ। ଯେତେ ଯୁଗ ବଦଳିଲେ ବି, ଯେତେ ଯାହା ହେଲେ ବି, ଗାଁର ମଣିଷମାନେ ଏସବୁ ଜିନିଷକୁ ବେଶ୍ ଭଲ ପାଆନ୍ତି। ଆଉ କାଠର ରନ୍ଧା, ତାର ବି କିଛି ସ୍ୱାଦ ଅଲଗା, ତାର ବି କାଠ ରନ୍ଧାର ସ୍ୱାଦ ଅଲଗା ନାଇଁ ଅଲଗା। ଏଇଟା କେମିତି ମାନେ, ମୋ ଘର ହେଉଛି ପଶ୍ଚିମ ଓଡ଼ିଶା, ଆମ ପଟେ ଏମିତି ଗୋଟେ ଗୋଟେ ମୁହଁ ଚୁଲି ଆମ ସେପଟେ ପ୍ରାୟ କରନ୍ତି, ମୁଁ ଦେଖିଛି, କିନ୍ତୁ ଦୁଇ ମୁହଁ ଚୁଲି ମୁଁ ଏଇ ଗାଁରେ ପ୍ରଥମ ଦେଖିଲି, ହୁଏ ବୋଲି ଜାଣିଛି କିନ୍ତୁ ଏଇ ଗାଁରେ ମୁଁ ପ୍ରଥମ ଦେଖିଲି। ଆପଣ ଏଠି ଦେଖିଲେ? ହଁ, ମୁଁ ଆମ ପଟେ ସେ ଗୋଟିଏ ମୁହଁ ଚୁଲି। ଏଇଟା କେତେ ଦିନ ବନଉଛ ଏମିତିଆ? କେତେ ଦିନ ବନଉ ଭାତ ରାନ୍ଧୁ କେତେ ଦିନ ବୁଲୁଛ? ଯାଏ ବର୍ଷେ 2 ବର୍ଷ, ବର୍ଷ ବୋଲି ଯାଉ କି 2-3 ସାଲ। ଘରେ ଗ୍ୟାସ ଚୁଲା ଅଛି? ନାଇଁ ନାଇଁ। ଗ୍ୟାସ ଚୁଲା ଏବେ ଦେଖିଛ? ଦେଖିଛୁ ଯେ ଆଣିଥାନ୍ତ ତଳ ପଟେ ଯାଇଥିନେ।
ଦେଖିଛ ତ? ହଁ ଦେଖିଛୁ। ଏଇଠି ବି ଗୋଟେ କଥା ଉଠୁଛି, ସରକାର ଅନେକ ଯୋଜନା କରୁଛନ୍ତି ସମସ୍ତଙ୍କୁ, କାହାକୁ କେମିତି ଦେଇଛନ୍ ଆଉ କାହାକୁ କେମିତି, କିଛି ଜଣ ପାଇଛନ୍ତି? ହଁ ପାଇଛନ୍ତି, ସର୍ବା ନାଇଁ ପାଇ ବୋଲି କହୁ ନାଇଁ। ଯାହା ମାଉସୀ କହୁଛନ୍ତି ଗାଁରେ କିଛି ଜଣ ପାଇଛନ୍ତି, ଗ୍ୟାସ ଚୁଲା ପାଇଛନ୍ତି, ସିଲିଣ୍ଡର ପାଇଛନ୍ତି, ରୋଷେଇ କରୁଛନ୍ତି, ଆଉ କିଛି ଜଣ ପାଇନାହାନ୍ତି। ତ ଏଇଠି ବି ଆମେ ଆଶା ରଖିବୁ ଯେଉଁମାନେ ପାଇନାହାନ୍ତି ସେମାନେ ହିତାଧିକାରୀ ନା ନାହିଁ, ଯଦି ସେମାନେ ହିତାଧିକାରୀ ସରକାର ସେସବୁ ଜିନିଷକୁ ଯାଞ୍ଚ କରିବା ଦରକାର, ଏବଂ ଯାଞ୍ଚ ପରେ ନିହାତି ସେମାନଙ୍କୁ ଯେଉଁ ଇନ୍ଧନ ଆହୁରି ଭଲ ଭାବରେ ଯୋଗାଇ ଦେବା ଦରକାର। କିନ୍ତୁ ଏଇଠି ଗୋଟିଏ କଥା କହିବି, ଯେତେବେଳେ ବି ଆମେ ଗାଁକୁ ଆସୁ ଏସବୁ ନିଆରା ପରମ୍ପରା ନିଆରା ଜିନିଷ ସବୁ ଦେଖିବାକୁ ମିଳେ, ଯାହାକି ଧୀରେ ଧୀରେ ହଜିବାରେ ଲାଗିଛି, ଆଉ ଗାଁ ଭିତରେ ହିଁ ଏସବୁ ଜିନିଷ ଆମେ ଖୋଜିକି ପାଇପାରିବା। ଆହୁରି ଗାଁ ଭିତରକୁ ଯିବା, ଗାଁଙ୍କ ଲୋକଙ୍କ ସହିତ ଯେତେ ମିଶୁଛେ ଆମେ ତାଙ୍କର ଛୋଟ ଛୋଟ କଥା, ତାଙ୍କର ସମସ୍ୟା ବି ଦେଖୁଛେ, ଆଉ ଗାଁର ଜୀବନଶୈଳୀ ହେଉଛି ଏଇଆ, ତାକୁ ବି ଆମେ ଆମ ଆଖିରେ ଦେଖୁଛେ ଆସୁଛେ। ହଁ ନଦୀକି ଯିବା, ତମ ପାଣି ଜାଗାକୁ ବି ଯିବା, ସବୁ ଯିବା, ସବୁ ଦେଖିବା। ଆମ ସହିତ ଗାଁର କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ ଗାଁର କ'ଣ କ'ଣ ସମସ୍ୟା ରହିଛି ଆଉ କ'ଣ କ'ଣ ସୁବିଧା ବି ସେମାନେ ପାଇଛନ୍ତି ସରକାରଙ୍କଠୁ, ଯାହାକି ବେଶ ଭଲ ଭାବରେ ପାଇଛନ୍ତି, ସେ ବିଷୟରେ ବି ଆଲୋଚନା କରିବା। ଦିଦି, ଏ ଗାଁକୁ କେତେ ବର୍ଷ ହେଲା ତମେ ବାହା ହେଇକି ଆଇଛ? 21 ବର୍ଷ ହବ ଦିଦି। ହଁ 21 ବର୍ଷ। 21 ବର୍ଷ ମାନେ ସରକାର ଶାସନ ଯେତିକି ତମେ ବି ସେତିକି? ହଁ 21 ବର୍ଷ ବିବାହିକରେ ଆସ୍ତେ ଆସିଛୁ ଆଉ। ସେତେବେଳେ ଗାଁ କେମିତି ଥିଲା, ଏବେ କେମିତି ଅଛି? ସେତେବେଳେ ବି ସେଇ ଟିକେ ଟିକେ, ହଁ ଏ ରୋଡ଼ ରାସ୍ତା ଟିକେ ଡେଭଲପ୍ ହେଇ ଆସିଛି ଅଳ୍ପ କିଛି, ଆଉ ଆଗ ତ ପୁରା ପର୍ବତ ପାହାଡ଼ ପୁରା ଲାଗିକରି ଥିଲା, ଆଉ ଇନା ଇନା ଟିକେ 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 ପର୍ବତ ଅଳ୍ପ ସ୍ୱଳ୍ପ ହେଇ ଆସିଛି। ରାସ୍ତାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଅସୁବିଧା? ରାସ୍ତାକୁ ଆଉ ପାଣି କାଇଁ, ସବୁବେଳେ ଘରେ ଘରେ ଟ୍ୟାପ୍ ହେଉଛି, କାଇଁ ଆମ ଏପଟେ ତ ନାଇଁ ଆସୁ ଦିଦି। ତ ପାଣି ପାଇଁ କ'ଣ କେମିତି କରୁଛନ୍ତି? ପାଣି ଚୁଆରୁ ଖାଉଛନ୍ତି, ଝରଣା ପାଣି, ଝରଣା ପାଣି ଖାଉଛନ୍ତି। ହେ ସୋଲାର୍ଟା ଟିକେ ଦେଲେ ବୋଲି ଟିକେ ଯାହା ଯାହା ପାଣି ଅସୁବିଧା ସୁବିଧା କରୁଛୁ, ନା ନା ଆମେ ସେଇଠୁ ଝରଣା ବେଶୀ ଖାଉ। ଖରା ମାସରେ ମାନେ ଗୋଟିଏ ଗାଁରେ ତ ଏତେ ଏତେ ପରିବାର ଅଛନ୍ତି, ଗୋଟେ ସୋଲାର୍ କ'ଣ ଅଣ୍ଟୁଛି? ନାଇଁ ଅଣ୍ଟିବାର ନାହିଁ, କିଛି ସୁବିଧା ଦେଲା ନାହିଁ ଗଭର୍ଣ୍ଣମେଣ୍ଟ ଆମକୁ, ସେ ପାଇଁ ଦେଲା ନାହିଁ ଅସୁବିଧା ଦେଲା ସବୁତେରେ। ସାଇନବୋର୍ଡ଼ ଗୋଟେ ତଳେ ଟାଙ୍ଗି ଦେଇଛନ୍ତି କାଦକଳାରେ, ଉପର କାଦକଳା ଘାଟିଟା ହେଇଯିବ କହୁଛନ୍ତି, ଆଉ ଉପର କାଦକଳା ଘାଟିଟା ଆଜି ପର୍ଯ୍ୟନ୍ତ ହେଉନାହିଁ। ଗାଁରେ କ'ଣ ଆଉ କାମ ଦାମ କ'ଣ କର ତମେ ମାନେ ସମସ୍ତେ? ଆଉ କର୍ମ ଏଇଭଳିଆ କରିକୁର ଯାହା ନା କରି କାମ କରିକିରି ଖାଉଛୁ ଆଉ। ମାଇନ୍ସ ଅଛି ଖଣିରେ ତ କାମ କରୁଥିବେ? ଏଇ ବର୍ଷ ଖଣ୍ଡେ ହେଉଛି ମାଇନ୍ସ କି ହେଉଛି, ଆଗରେ ଭୂତି ମୂଲ କରିକିରି ଏଇ ମୂଲ ମଜୁରିକିରି ବଞ୍ଚୁଥୁନୁ ଆଉ। ହସ୍ପିଟାଲ ପତ୍ର କ'ଣ କେମିତି କ'ଣ କର? ଏଠୁ ଭୁଇକିରି ନେବେ ଆଣି ଯେ ସେଠିକି ନେଉଛନ୍ତି, ନା ଏପଟେ ଯଦି ଗଭର୍ଣ୍ଣମେଣ୍ଟ ପୁରା ଜଣା କରିଦେବ ପୁରା ସେଇ କିସବୁ ହାର କରିକିରି ଭୁଇକିରି ନେନେ ଯାଇକିରି। ମାଉସୀ, ତମକୁ ଏଇ ଗାଁରେ କେତେ ବର୍ଷ ହେଲାଣି? 35 ବର୍ଷ ହେଲାଣି ବାହାହେଇତେ। ବାହାହେଇକିରି ହଁ, ଏ ଗାଁରେ କ'ଣ କ'ଣ ସୁବିଧା ଅଛି? ବହୁତ ଅସୁବିଧା। କ'ଣ କ'ଣ ଅସୁବିଧା? ଆଗରେ ଆମର ଏଠି ସେଇ ଗୁଡ଼ା ବାଡ଼ି କରିକିରି ବଞ୍ଚୁଥୁନୁ, ମଇଁଷି ଗାଈ ଥିଲେ, ଆମର ଏଠି ସ୍କୁଲ ବି ନଥିଲା, ସ୍କୁଲ ନଥିଲା, ଏଠୁ ଆମର ଝଣା ଆସନ୍ ଯେ ଖାଲି ସିସମ ଦୁଇଟା ବାଣ୍ଟି ଦେଇକିରି ପଳା, ତେଣିକି ଆମର ଟିକେତ ମାସ୍ତର ଆସିଲେ, ତାପରେ ତେଣିକି ଏଇ ସ୍କୁଲଟା ଆସ୍ତେ ଆସ୍ତେ ଆମ ଘରେ ବସାରେ ରହିକିରି ସ୍କୁଲ କରିକିରି ଛୁଆ ପିଲା ଟିକେ ଟିକେ ପାଠ ଧରେଇଲେ ଟିକେଟ ମାସ୍ତର ଆମ ଆମର ଏଠି ସପ୍ତମ ଯାଇନି ଅଛି, ଆଉ ତାଠୁ ବଡ଼ ସ୍କୁଲ ନାଇଁନି। ଆମର ଝିଅମାନେ ପୁଅମାନେ ସିନା ବାଇକ୍ ଫାଇକ୍ରେ ଚଢ଼ିକିରି ପଳଉଛୁ, ଆମର ଝିଅମାନେ ଆମେ ଏଇ ଘଟିରେ ଆମେ ଭାଲୁ ବାଘ ଭାଲୁ ବୋଲି ଆମେ ଛାଡ଼ିତେ ଭୟ କରୁଛୁ, ଝିଅମାନେ କେତେ କଷ୍ଟରେ ଯାଇକିରି, ତଥାପି ଏଇ ନୂଆକୋଟ ସ୍କୁଲ ଅଛି ନା, ନୂଆକୋଟ ଲେଖେଇକିରି ବାପ ମା ଯାଇକିରି ଜଗିକିରି ପାଠ ପଢ଼ଉଛୁ। ଗାଁର ଯେତିକି ବି ମହିଳା ଅଛନ୍ତି ସେମାନଙ୍କ ସହିତ କଥା ହେଲା ପରେ ଗୋଟିଏ ଜିନିଷ ତ ମୁଁ ଅନୁଭବ କଲି, ଶିକ୍ଷାର ମହତ୍ତ୍ୱକୁ ଏ ଗାଁର ମହିଳାମାନେ ବେଶ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ତ ବାରମ୍ବାର ସେମାନେ କହୁଛନ୍ତି ଗାଁ ଭିତରେ ସପ୍ତମ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଘର ରହିଛି, ନବମ ଦଶମ ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଏବଂ ଗାଁର ଛୁଆମାନେ ବାହାରକୁ ଯାଉଛନ୍ତି, ଅନ୍ୟତ୍ର ପଢ଼ିବାକୁ ଯାଉଛନ୍ତି। ଯଦି ସେଇ ସୁବିଧା ଯଦି ଗାଁ ଭିତରେ କରାଯାଆନ୍ତା, ଆଉ ଯଦି ସେଇ ସୁବିଧା ଗାଁ ଭିତରେ ସରକାର କରି ନ ବି ପାରୁଛନ୍ତି ତେଣୁ ତେବେ ବି କିଛି ଅସୁବିଧା ନାହିଁ, ଯଦି ଭଲ ରାସ୍ତାଟିଏ କରିଦିଅନ୍ତେ ଅନ୍ୟତ୍ର ଯାଇକି ଆମ ଛୁଆ
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠଟିଏ ପଢ଼ିକି କଲେଜର ମୁହଁ ଦେଖନ୍ତି। ଏହା ହେଉଛି ସେମାନଙ୍କର କଥା ଆଉ ସବୁ ସବୁ ଜିନିଷ ଭିତରେ ସେଇ ସମାନ କଥା। ଯେମିତି ମୁଁ ପୂର୍ବରୁ କିଛି ଲୋକଙ୍କ ସହିତ ଯେତେବେଳେ କଥା ହେଉଥିଲି ଗାଁ ଭିତରକୁ ଆସିକି, ସେମାନେ କହୁଥିଲେ ଯେତିକି ବି ସମସ୍ୟା ଅଛି ସବୁଥିରର ଗୋଟିଏ ହିଁ ମୁଖ୍ୟ ସମସ୍ୟା, ଯାହାକୁ ସୁଧାର କରିଦେବେ ଯଦି ସରକାର, ରାସ୍ତା ସମସ୍ୟା ସବୁ ସମାଧାନ ହୁଏତ ଧୀରେ ଧୀରେ ବାହାରିଯିବ। କିନ୍ତୁ ଦେଖିବାର ବାକି ରହୁଛି, ଯଦି ସରକାର ଏ ରିପୋର୍ଟକୁ ଦେଖୁଛନ୍ତି ହୁଏତ ଏ ଗ୍ରାମବାସୀ ପାଇଁ ଗୋଟିଏ ଭଲ ରାସ୍ତାଟିଏ ପ୍ରଥମେ ଦେବେ। ପଣା ସଂକ୍ରାନ୍ତିକୁ ଉଠା ସଂକ୍ରାନ୍ତି, ବୃନ୍ଦାବତୀଙ୍କ ମଥା ଉପରେ ତୁଳସୀକୁ ବଞ୍ଚେଇ ରଖିବା ପାଇଁ ଏ ନିଆରା ପରମ୍ପରା ଏ ଗାଁର ଐତିହ୍ୟ ଓ ସମୃଦ୍ଧିକୁ କହୁଛି ସତ। ହେଲେ ଏ ଗାଁର ସ୍ତ୍ରୀ ଲୋକମାନେ ବର୍ତ୍ତମାନ ବଞ୍ଚିବା ପାଇଁ ନୀତି ସକାଳେ ସଞ୍ଜରେ ଗରା ହାଣ୍ଡି ମୁଣ୍ଡରେ ଧରି ଝରଣା ପାଖକୁ ଯାଆନ୍ତି ଆଉ ମନକୁ ବୁଝାଇ ଦିଅନ୍ତି, ଯାହା ହଉ ଏଇ ବାହାନାରେ ତ ଆମେ ନୀତି ଦେଖା ହେଉଛେ, ଏକାଠି ହେଉଛେ ଆଉ ପରସ୍ପରର ସୁଖ ଦୁଃଖ ବାଣ୍ଟୁଛେ। ଯୁଗ ବଦଳୁଛି, ସମୟ ବି ବଦଳୁଛି, ଲୋକେ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି, ଘରେ ଘରେ ଟ୍ୟାପ୍ ଖୋଲିଲେ ପାଣି ଆସୁଛି। କିନ୍ତୁ ଆଜି ବି ଓଡ଼ିଶାର ଏମିତି ଅନେକ ଗାଁ ରହିଛି ଯେଉଁଠି ସାଧାରଣ ଲୋକଟିଏ ତା'ର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛି। ଏ ଗାଁର ସବୁ ଚିତ୍ରକୁ ଆମେ ଗୋଟି ଗୋଟି କରି ଆପଣମାନଙ୍କ ସାମ୍ନାରେ 30 ମିନିଟ୍ ପର୍ଯ୍ୟନ୍ତ ରଖିଲୁ। ଏବେ ଏ ସବୁ ଚିତ୍ରର ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା। ଆଜିର ଅଧ୍ୟାୟକୁ ଏଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ଗାଁରେ ନୂଆ କିଛି ଲୋକଙ୍କ ସହିତ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।